ମୁଁ ଆଜି ଆସି ପହଞ୍ଚିଛି ନିଶ୍ଚନ୍ଦପୁର ବ୍ଲକ ଅନ୍ତର୍ଗତ ମଣିଜଙ୍ଗ ଗ୍ରାମ ମନୋଜ କୁମାର ସାହୁଙ୍କ ଘରେ। ଆମ ଗାଁର କୁଟୀର ଶିଳ୍ପ ହେଉଛି ଏଇ ଲୁଗା ବୁଣା ପ୍ରଥା। ବର୍ତ୍ତମାନ କେତୋଟି ପ୍ରଶ୍ନ ମନୋଜ କୁମାର ସାହୁଙ୍କୁ ଆମେ ପଚାରିବା। ହଁ ମନୋଜ ବାବୁ, ଟିକେ ବୁଣା ବନ୍ଦ କରିବେ କି? ଏ ଯେଉଁ ଆପଣଙ୍କ ନାଁଟି ପ୍ରଥମେ କହିବେ। ନାଁଟି କୁହନ୍ତୁ। ମନୋଜ କୁମାର ସାହୁ। এই ବୃତ୍ତି ଆପଣ କେତେ ବର୍ଷ ଧରି ଚଲେଇଲେଣି? এই ଯେଉଁ ଲୁଗା ବୁଣା ବୃତ୍ତିଟି ଆପଣଙ୍କର? ହେତୁ ପାଇଲା ଦିନଠାରୁ। ଆଚ୍ଛା, ଏଇଟା କ'ଣ ଆପଣଙ୍କର କେଉଁ ଶାଢ଼ୀ ଲାଗିଛି? କଳା ଶାଢ଼ୀ। ଏ ଶାଢ଼ୀ କେଉଁ କାମରେ ଲାଗେ? ଠାକୁର ଲୁଗା। ଆଉ ମଜୁରୀ କେମିତି କ'ଣ ଆପଣ ମହାଜନଠୁ ଆଣି ବୁଣୁଛନ୍ତି ନା ସୋସାଇଟି ନା କେମିତି କ'ଣ ଆପଣଙ୍କ ସିଷ୍ଟମ୍? ଏ ଆମେ ନିଜର। ଓ ନିଜ ହାତରେ କରୁଛନ୍ତି ନାଇଁ କି? ଆପଣଙ୍କର କେତେ ଟଙ୍କା କ'ଣ ହୁଏ? ମଜୁରୀ ଆପଣଙ୍କର କେତେ କ'ଣ ପଡ଼େ? ମଜୁରୀ ପଡ଼େ ଆଉ। ଯାହା ହଉ, ଆଜି ଆମେ ମନୋଜ କୁମାର ସାହୁଙ୍କୁ ଭେଟିଥିଲେ। ମଣିଜଙ୍ଗ ଗ୍ରାମର ନିଶ୍ଚନ୍ଦପୁର ବ୍ଲକ ଅନ୍ତର୍ଗତ। ତାଙ୍କଠୁ ଆମେ ବୁଝିଥିଲେ ସେ କେତେ କ'ଣ ମଜୁରୀ ପାଉଛି। ବୁଣାକାରରେ ଆଜ୍ଞା ବହୁତ ଅଧିକା ପରିଶ୍ରମ ଅନୁସାରେ କମ୍ ରୋଜଗାର ହୁଏ। ଯାହା ହଉ ସେ ତାଙ୍କର ଗୁଜୁରାଣ ଭିତରେ ମେଣ୍ଟାନ୍ତି। ଆପଣଙ୍କୁ ଯଦି এই କୁଟୀର ଶିଳ୍ପ ଭିଡ଼ିଓଟି ଭଲ ଲାଗେ ତାହେଲେ ବହୁତ ମାତ୍ରାରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରିବେ।